ବନ୍ଧୁଗଣ, ବିଗତ 200ରୁ 300 ବର୍ଷ ତଳୁ ବିଜ୍ଞାନ ବହୁତ ଉନ୍ନତି କରିସାରିଛି ଆଉ ବ୍ରହ୍ମାଣ୍ଡର ବହୁତ ରହସ୍ୟର ପରଦା ମଧ୍ୟ ଉଠେଇଛି। କିନ୍ତୁ ଏବେ ସୃଷ୍ଟିର ଗର୍ଭରେ କିଛି ଏମିତି ପ୍ରଶ୍ନ ଉଙ୍କି ମାରୁଛି ଯେ ଯାହାର ଉତ୍ତର ବିଜ୍ଞାନ ପାଖରେ ଆଜି ମଧ୍ୟ ନାହିଁ। ଆସନ୍ତୁ, ଏହି ଭିଡିଓରେ ସେହିପରି ଚାରୋଟି ପ୍ରଶ୍ନ ଉପରେ ଆଲୋକପାତ କରିବା, ଯେଉଁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ମଧ୍ୟ ନାହିଁ। ହ୍ୟାଲୋ ସାଙ୍ଗମାନେ, ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟ୍ରି ୱାର୍ଲଡ ଚ୍ୟାନେଲକୁ। Like a Hellcat. ଚେତନା କ'ଣ? ଆମେ ଆମର ଆଖପାଖର ମାହୋଲକୁ ବୁଝିପାରୁଛନ୍ତି, ଆମର ଅସ୍ତିତ୍ୱକୁ ଜାଣିପାରୁଛନ୍ତି, ନିଜର ଭଲମନ୍ଦ ବିଷୟରେ ଚିନ୍ତା କରିପାରୁଛନ୍ତି ଆଉ ଆମର ଧରାପୃଷ୍ଠକୁ ଆସିବାର ଉଦ୍ଦେଶ୍ୟ କ'ଣ, ଏହା ମଧ୍ୟ ଆମେ ଜାଣିପାରୁଛନ୍ତି। ସାଙ୍ଗମାନେ, ଏହା ହିଁ ହେଲା ଚେତନା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି ଏହି ଚେତନା ଆସୁଛି କେଉଁଠୁ? ଆମର ମଣିଷମାନଙ୍କର ମସ୍ତିଷ୍କ ଏକ କମ୍ପ୍ୟୁଟର ପରି କାମ କରେ ଆଉ ମସ୍ତିଷ୍କ ପାଇଁ ହିଁ ଆମ ଶରୀରର ଭିନ୍ନ ଭିନ୍ନ ଅଙ୍ଗମାନେ କାର୍ଯ୍ୟ କରିପାରନ୍ତି। ଆମ୍ଭମାନଙ୍କର ମସ୍ତିଷ୍କ ଇଲେକ୍ଟ୍ରିକାଲ ସିଗ୍ନାଲ ଦ୍ୱାରା ବାର୍ତ୍ତାର ଆଦାନ ପ୍ରଦାନ କରିଥାଏ। କିନ୍ତୁ ମସ୍ତିଷ୍କ ଆଉ ଚେତନା ଦୁଇଟି ଯାକ ସମାନ ଜିନିଷ ନୁହନ୍ତି, ଏହା ଭିନ୍ନ ଭିନ୍ନ। ଆମ୍ଭମାନଙ୍କର ଚେତନା ସେହି ସମୟରେ କାମ କରେ, ଯେଉଁ ସମୟରେ କି ଆମ୍ଭମାନଙ୍କର ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥାଏ। କୋମାରେ ପଡ଼ି ରହୁଥିବା ରୋଗୀ ଏହି କଥାର ଜ୍ୱଳନ୍ତ ଉଦାହରଣ ଅଟନ୍ତି। କିନ୍ତୁ ଏହି ଚେତନା କୋଉଠୁ ଆସେ ଏବଂ କୋଉଠୁ ଏହାର ସୃଷ୍ଟି, ଏହି କଥା କାହାକୁ ମଧ୍ୟ ଜଣା ନାହିଁ। ବ୍ରହ୍ମାଣ୍ଡରେ କ'ଣ ଅଛି? ଇଏ ଏକ ରହସ୍ୟମୟ ପ୍ରଶ୍ନ। ବହୁତ ଲୋକ ମାନନ୍ତି କି ବ୍ରହ୍ମାଣ୍ଡ ବାହାରେ ସେଇ ସବୁ ଜିନିଷ ଅଛି, ଯେଉଁ ସବୁ ଜିନିଷ କି ଆମ ବ୍ରହ୍ମାଣ୍ଡରେ ମଧ୍ୟ ଅଛି। କିନ୍ତୁ ଏହି କଥାର 100% ସତ୍ୟତା ନାହିଁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମ ବ୍ରହ୍ମାଣ୍ଡ ପରି ଥିବା ଆଉ ସବୁ ବ୍ରହ୍ମାଣ୍ଡକୁ ମିଶାଇ ଦେଲେ ଯେଉଁ ମହାବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ତାକୁ ବିଶ୍ୱ ବ୍ରହ୍ମାଣ୍ଡ କୁହନ୍ତି। କ'ଣ ଏହି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ଶେଷ ଅଟେ କି ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି? ଏହି ରହସ୍ୟମୟ କଥା ଏବେ ବି ଅଜଣା। ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ହୋଇଛି? ଯଦି ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରେ କି ବ୍ରହ୍ମାଣ୍ଡ କାହା ଦ୍ୱାରା ଉତ୍ପତ୍ତି ହୋଇଛି, ଆପଣମାନେ ଉତ୍ତର ଦେଇପାରନ୍ତି କି ଏହି ବିଶାଳ ବ୍ରହ୍ମାଣ୍ଡ ଅଣୁ ଏବଂ ପରମାଣୁର ମିଶ୍ରଣରେ ହୋଇଛି। ଆଉ ଏହି ଉତ୍ତରଟି ବିଲକୁଲ ଠିକ୍। କିନ୍ତୁ ଯେଉଁ ଅଣୁ ଏବଂ ପରମାଣୁକୁ ନେଇ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି, ଏହା ହେଲେ ବ୍ରହ୍ମାଣ୍ଡର ମାତ୍ର 5%। ହଁ ଆଜ୍ଞା, ଆମେ ଧରାପୃଷ୍ଠ ଏବଂ ମହାକାଶରେ ଦେଖୁଥିବା ଅଣୁ ଏବଂ ପରମାଣୁ ହେଲେ ଏହି ବିଶାଳ ବ୍ରହ୍ମାଣ୍ଡର ମାତ୍ର 5%। ହେଲେ ଏବେ ପ୍ରଶ୍ନ ଉଠୁଛି କି ବାକି ସବୁ ଅଣୁ ଏବଂ ପରମାଣୁ ଏବେ କେଉଁଠି ଗଚ୍ଛିତ ହୋଇ ରହିଛି? ବୈଜ୍ଞାନିକମାନେ ଏହାକୁ ଡାର୍କ ଏନର୍ଜି ଏବଂ ଡାର୍କ ମ୍ୟାଟର ନାମରେ ନାମିତ କରିଛନ୍ତି। ଆପଣମାନେ ଭାବନ୍ତୁନି କି ଏହି ଡାର୍କ ମ୍ୟାଟର ଆଉ ଡାର୍କ ଏନର୍ଜିକୁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ବୈଜ୍ଞାନିକମାନେ ତ କେବଳ ଏହାର ଅସ୍ତିତ୍ୱକୁ ଅନୁଭବ କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଡାର୍କ ମ୍ୟାଟର ମହାକାଶରେ ତାରାପୁଞ୍ଜମାନଙ୍କୁ ପରସ୍ପର ଭିତରେ ବାନ୍ଧି ରଖିଥାଏ ଆଉ ଡାର୍କ ଏନର୍ଜି ସବୁ ତାରାପୁଞ୍ଜମାନଙ୍କୁ ପରସ୍ପରଠାରୁ ଦୂରକୁ ପଠାଉଛି। ପୃଥିବୀ ପୃଷ୍ଠରେ ଜୀବନର ଆରମ୍ଭ କିପରି ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ ମଧ୍ୟ ନାହିଁ କି ପୃଥିବୀର ପ୍ରଥମ ବୀଜ କେଉଁଠାରୁ ଆସିଥିଲା। ବୈଜ୍ଞାନିକମାନଙ୍କ ମତରେ 4 ଆରବ ବର୍ଷ ପୂର୍ବେ ସମୁଦ୍ରର ପାଣି ଭିତରେ ରସାୟନର ପରସ୍ପର ମିଳନରେ ସୃଷ୍ଟି ହୋଇଥିଲା ଏହି ପୃଥିବୀର ପ୍ରଥମ ବୀଜ। କ'ଣ ଏହି କଥା ବିଲକୁଲ ସତ ଅଟେ କି? କିଛି ଲୋକ ଏମିତି ମଧ୍ୟ ମାନନ୍ତି କି ପୃଥିବୀକୁ ବୀଜ କେଉଁ ଅନ୍ୟ ଗ୍ରହରୁ ମଧ୍ୟ ଆସିଛି ଏବଂ ଏହା ଏକ ଉଲ୍କା ପିଣ୍ଡରେ ଆସି ପୃଥିବୀ ପୃଷ୍ଠରେ ପଡ଼ିଛି। ଆଉ କିଛି ଲୋକ ମଧ୍ୟ ମାନନ୍ତି କି ପୃଥିବୀର ପ୍ରଥମ ବୀଜ ମହାକାଶରେ ସୃଷ୍ଟି ହୋଇଛି, କୌଣସି କାରଣରୁ ଏହା ପୃଥିବୀ ପୃଷ୍ଠକୁ ଚାଲି ଆସିଛି। ଏହିପରି ସ୍ଥଳେ ଆହୁରି କିଛି ଲୋକ ମଧ୍ୟ ମାନନ୍ତି କି ଆମ୍ଭେମାନେ ହେଲୁ ଏଲିୟନ ମାନଙ୍କର ବଂଶଜ ପ୍ରାଣୀ। ଏବେ ପ୍ରଶ୍ନ ଉଠୁଛି କି ଏହି ସବୁ କଥା କ'ଣ ସତ? ଏହି କଥା ଏବେ ମଧ୍ୟ ଅସ୍ପଷ୍ଟ, କାରଣ ପୃଥିବୀ ସୃଷ୍ଟିର ସେମିତି କିଛି ଠୋସ୍ ପ୍ରମାଣ ଆମ ପାଖରେ ନାହିଁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଦମଦାର ଭିଡ଼ିଓ ସହ। ଜୟ ହିନ୍ଦ, ଜୟ ଭାରତ।